জীবন ବାପାଙ୍କ ଉପରେ ଡିସ୍କସନ କରିନଥିଲା ସେ ଘରେ କଣ ଗୋଟେ ବାହାରି ଯାଇଛି ଆଉ ତା ଛଡା ଇଏ କି ମୁଁ ତ ଚିହ୍ନିନି କି ଜାଣିନି জীবন ତୁ ଜୀବନର ହାତ ଉଠେଇବୁ ତୋର ଏତେ ସାହସ ଇଏ ଓ ସିଡି ସେମିତି ଚୁଲବୁଲି ସେମିତି ଭାଗି ମୁଁ ଯାହାକୁ ଟାର୍ଗେଟ କରେ ତା ରକ୍ତରେ ଖେଳିବୁ ହୋଲି হোলি খেলিব ছুয়া তো বাবা না কন তো ঘর উঠি তো বাবা কন তোকে এই সংস্কার শিখাইছি ସଂସ୍କାର ତମେ ତମ ପିଲାମାନଙ୍କୁ ସଂସ୍କାର ଶିଖେଇଛ ସଂସ୍କାର ସଂସ୍କାର ଦେଖାଇ তো ঠিক করছো ମୁଁ ଯଦି ତୋତେ ସଂସ୍କାର ଶିଖେଇଥାନ୍ତି ତାହେଲେ ବାପା ଆଗରେ ପର ଝିଅକୁ କୁଣ୍ଢେଇକି ଠିଆ ହେଇନଥାନ୍ତି ମୁଁ ଯଦି ତୋତେ ସଂସ୍କାର ଶିଖେଇଥାନ୍ତି ତାହେଲେ ମତେ ଧକ୍କା ମାରି ତଳେ ପକାଇ ଦେଇନଥାନ୍ତ ଏ ଦୁନିଆର ପ୍ରତ୍ୟେକ ବାପା ମାନେ ଯଦି ନିଜ ପିଲାମାନଙ୍କୁ ସଂସ୍କାର ଶିଖେଇଥାନ୍ତେ ତାହେଲେ ପ୍ରତିଦିନ ପୁଅ ବୋହୂ ପାଖରୁ ଜୋତା ପାହାର ଖାଉନଥାନ୍ତେ ଏ ଦୁନିଆର ବାପା ମାନେ ଯଦି ନିଜ ପିଲାମାନଙ୍କୁ ସଂସ୍କାର ଶିଖେଇଥାନ୍ତେ ତାହେଲେ ବାପା ମା ବୃଦ୍ଧାଶ୍ରମକୁ ଯାଉନଥାନ୍ତେ ଏ ଦୁନିଆର ବାପା ମାନେ ଯଦି ନିଜ ପିଲାମାନଙ୍କୁ ସଂସ୍କାର ଶିଖେଇଥାନ୍ତେ ତାହେଲେ ପ୍ରତିଦିନ ତାଙ୍କ ପିଲାମାନେ ରାତି ଅଧରେ ହୋଟେଲକୁ ଯାଇ ମଦ ମାଂସ ଖାଉଥିଲା ବେଳେ ଘରେ ବାପା ମା ଲୁହ ମିଶା ପେଜ ତୋରାଣି ପିଉନଥାନ୍ତେ ପ୍ରତିଦିନ ଏ ଦେଶରେ ଛୋଟ ଛୋଟ ଛୁଆ ରେପ୍ ମର୍ଡର ହଉନଥାନ୍ତେ ଥାନା କୋର୍ଟ କଚେରୀ ସବୁ ଉଠି ଯାଇଥାନ୍ତା ଏବେ ମୁଁ ତୋତେ ସଂସ୍କାର ଶିଖେଇବି ବାପା ଆଜି ପୁଅକୁ ସଂସ୍କାର ଶିଖେଇବ संस्कार शिकेल बापा मारो मारो बाबू मारो खायो मारो